ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ଆଜି ଆମେ ଓଡ଼ିଆ ଗ୍ରାମାରର ସମାସର କିଛିଟା MCQ part cover କରିବା। ତ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଫାର୍ଷ୍ଟ ଅପସନ୍ ଦେଇଛି ଦୁଇ ଭାଗରେ, ସେକେଣ୍ଡ ଅପସନ୍ ଦେଇଛି ଚାରି ଭାଗରେ, ଥାର୍ଡ଼ ଅପସନ୍ ଦେଇଛି ପାଞ୍ଚ ଭାଗରେ, ଫୋର୍ଥ ଅପସନ୍ ଦେଇଛି ଛଅ ଭାଗରେ। ଆମେ ଜାଣିଛେ, ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରଧାନ ସମାସ ଅଟେ? ଫାର୍ଷ୍ଟ ଅପସନ୍ ହେଉଛି ବହୁବ୍ରୀହି, ସେକେଣ୍ଡ ଅପସନ୍ ଦେଇଛି ଅବ୍ୟୟୀଭାବ, ଥାର୍ଡ଼ ଅପସନ୍ ଦେଇଛି ଦ୍ୱନ୍ଦ୍ୱ, ଫୋର୍ଥ ଅପସନ୍ ଦେଇଛି ତତ୍ପୁରୁଷ। ତ ଆନ୍ସର୍ କ'ଣ ହେବ? ଆମେ ଜାଣିଛେ, ପ୍ରଧାନ ସମାସ କେଉଁଟି? ଅବ୍ୟୟୀଭାବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଉତ୍ତର ପଦ ପ୍ରଧାନ ସମାସ ଅଟେ? ଫାର୍ଷ୍ଟ ଅପସନ୍ ଦେଇଛି ତତ୍ପୁରୁଷ, ସେକେଣ୍ଡ ଅପସନ୍ ଦେଇଛି ଅବ୍ୟୟୀଭାବ, ଥାର୍ଡ଼ ଅପସନ୍ ଦେଇଛି ଦ୍ୱନ୍ଦ୍ୱ, ଫୋର୍ଥ ଅପସନ୍ ଦେଇଛି ବହୁବ୍ରୀହି। ଆମେ ଜାଣିଛେ, ଏହାର ଆନ୍ସର୍ କ'ଣ ହେବ? ତତ୍ପୁରୁଷ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁଟି ଉଭୟ ପଦ ପ୍ରଧାନ ସମାସ ଅଟେ? ଫାର୍ଷ୍ଟ ଅପସନ୍ ଦେଇଛି ତତ୍ପୁରୁଷ, ସେକେଣ୍ଡ ଅପସନ୍ ଦେଇଛି ଅବ୍ୟୟୀଭାବ, ଥାର୍ଡ଼ ଅପସନ୍ ଦେଇଛି ଦ୍ୱନ୍ଦ୍ୱ, ଫୋର୍ଥ ଅପସନ୍ ଦେଇଛି ବହୁବ୍ରୀହି। ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଦ୍ୱନ୍ଦ୍ୱ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, କାହାକୁ ଅନ୍ୟ ପଦ ପ୍ରଧାନ ସମାସ ବୋଲି କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ତତ୍ପୁରୁଷ, ସେକେଣ୍ଡ ଅପସନ୍ ଦେଇଛି ଦ୍ୱନ୍ଦ୍ୱ, ଥାର୍ଡ଼ ଅପସନ୍ ଦେଇଛି କର୍ମଧାରୟ, ଫୋର୍ଥ ଅପସନ୍ ଦେଇଛି ବହୁବ୍ରୀହି। ଆମେ ଜାଣିଛେ, କାହାକୁ ଅନ୍ୟ ପଦ ପ୍ରଧାନ ସମାସ କୁହାଯାଏ? ବହୁବ୍ରୀହି ସମାସକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଧନପ୍ରାପ୍ତ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି କର୍ମଧାରୟ, ସେକେଣ୍ଡ ଅପସନ୍ ଦେଇଛି ଦ୍ୱିତୀୟ ତତ୍ପୁରୁଷ, ଥାର୍ଡ଼ ଅପସନ୍ ଦେଇଛି ତୃତୀୟ ତତ୍ପୁରୁଷ, ଫୋର୍ଥ ଅପସନ୍ ଦେଇଛି ଚତୁର୍ଥୀ ତତ୍ପୁରୁଷ। ଧନ ପ୍ରାପ୍ତ, ତାର ବ୍ୟାସ ବାକ୍ୟଟି କ'ଣ ହେବ? ଧନକୁ ପ୍ରାପ୍ତ। କୁ ଲାଗିଲା ମାନେ କ'ଣ? ଆମେ ଜାଣିଛେ, ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ମାନେ କ'ଣ ହେବ? ସେ ସମାସର ନାମ ଦ୍ୱିତୀୟ ତତ୍ପୁରୁଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଶୋକାକୁଳ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ଶୋକ ପାଇଁ ଆକୁଳ, ସେକେଣ୍ଡ ଅପସନ୍ ଦେଇଛି ଶୋକକୁ ଆକୁଳ, ଥାର୍ଡ଼ ଅପସନ୍ ଦେଇଛି ଶୋକରେ ଆକୁଳ, ଫୋର୍ଥ ଅପସନ୍ ଦେଇଛି ଶୋକ ନିମିତ୍ତ ଆକୁଳ। ତ ଏହାର ଆନ୍ସର୍ କ'ଣ ହେବ? ଶୋକାକୁଳର ଶୁଦ୍ଧ ବ୍ୟାସ ବାକ୍ୟଟି କ'ଣ ହେବ? ଶୋକରେ ଆକୁଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପୁତ୍ର ନିମିତ୍ତ ଶୋକ ସମସ୍ତ ପଦଟିକୁ ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ପୁତ୍ର ଶୋକ, ସେକେଣ୍ଡ ଅପସନ୍ ଦେଇଛି ପୁତ୍ରା ଶୋକ, ଥାର୍ଡ଼ ଅପସନ୍ ଦେଇଛି ପୁତ୍ର ନିମିତ୍ତ ଶୋକ, ଫୋର୍ଥ ଅପସନ୍ ଦେଇଛି ପୁତ୍ର ନିମିତ୍ତା ଶୋକ। ଆମେ ଜାଣିଛେ, ପୁତ୍ର ନିମିତ୍ତ ଶୋକର ସମସ୍ତ ପଦଟି କ'ଣ ହେବ? ପୁତ୍ର ଶୋକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ରୋଗମୁକ୍ତା ବ୍ୟାସ ବାକ୍ୟଟି ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ରୋଗ ଦ୍ୱାରା ମୁକ୍ତ, ସେକେଣ୍ଡ ଅପସନ୍ ଦେଇଛି ରୋଗରୁ ମୁକ୍ତ, ଥାର୍ଡ଼ ଅପସନ୍ ଦେଇଛି ରୋଗରେ ମୁକ୍ତ, ଫୋର୍ଥ ଅପସନ୍ ଦେଇଛି ରୋଗର ମୁକ୍ତ। ଆମେ ଜାଣିଛେ, ରୋଗ ମୁକ୍ତାର ବ୍ୟାସ ବାକ୍ୟଟି କ'ଣ ହେବ? ରୋଗରୁ ମୁକ୍ତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରର ଅର୍ଦ୍ଧ ସମସ୍ତ ପଦଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ଚନ୍ଦ୍ରାର୍ଦ୍ଧ, ସେକେଣ୍ଡ ଅପସନ୍ ଦେଇଛି ଚନ୍ଦ୍ରାର୍ଦ୍ଧ, ଥାର୍ଡ଼ ଅପସନ୍ ଦେଇଛି ଅର୍ଦ୍ଧଚନ୍ଦ୍ର, ଫୋର୍ଥ ଅପସନ୍ ଦେଇଛି ଚନ୍ଦ୍ର ଅର୍ଦ୍ଧ। ଚନ୍ଦ୍ରର ଅର୍ଦ୍ଧ, ଏହାର ସମସ୍ତ ପଦଟି ହେବ ଅର୍ଦ୍ଧଚନ୍ଦ୍ର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ରାଜପଥ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ରାଜା ଅଟେ ପଥ, ସେକେଣ୍ଡ ଅପସନ୍ ଦେଇଛି ରାଜାଙ୍କ ପଥ, ଥାର୍ଡ଼ ଅପସନ୍ ଦେଇଛି ରାଜା ଓ ପଥ, ଫୋର୍ଥ ଅପସନ୍ ଦେଇଛି ପଥମାନଙ୍କର ରାଜା। ଆମେ ଜାଣିଛେ, ରାଜପଥର ବ୍ୟାସ ବାକ୍ୟଟି କ'ଣ? ପଥମାନଙ୍କର ରାଜା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଛାଗ ଦୁଗ୍ଧ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ଛାଗର ଦୁଗ୍ଧ, ସେକେଣ୍ଡ ଅପସନ୍ ଦେଇଛି ଛାଗମାନଙ୍କରୁ ଦଗ୍ଧ, ଥାର୍ଡ଼ ଅପସନ୍ ଦେଇଛି ଛାଗୀର ଦୁଗ୍ଧ, ଫୋର୍ଥ ଅପସନ୍ ଦେଇଛି ଛାଗୁଣୀ ଦୁଗ୍ଧ। ଏହାର ଆନ୍ସର୍ କ'ଣ ହେବ? ଛାଗ ଦୁଗ୍ଧ, ତାର ବ୍ୟାସ ବାକ୍ୟଟି କ'ଣ ହେବ? ଛାଗୀର ଦୁଗ୍ଧ, ଯାହାକୁ ଆମେ ଛାଗ ଦୁଗ୍ଧ ବୋଲି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅରଣ୍ୟ ରୋଦନ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଦ୍ୱିତୀୟ ତତ୍ପୁରୁଷ, ଥାର୍ଡ଼ ଅପସନ୍ ଦେଇଛି ତୃତୀୟ ତତ୍ପୁରୁଷ, ସେକେଣ୍ଡ ଅପସନ୍ ଦେଇଛି ତୃତୀୟ ତତ୍ପୁରୁଷ, ଥାର୍ଡ଼ ଅପସନ୍ ଦେଇଛି ବହୁବ୍ରୀହି, ଫୋର୍ଥ ଅପସନ୍ ଦେଇଛି ସପ୍ତମୀ ତତ୍ପୁରୁଷ। ଅରଣ୍ୟ ରୋଦନ, ଏହାର କ'ଣ ହେବ ସମାସ? ସପ୍ତମୀ ତତ୍ପୁରୁଷ। କାହିଁକି ନା ଅରଣ୍ୟ ରୋଦନର ବ୍ୟାସ ବାକ୍ୟଟି କ'ଣ ହେବ? ଅରଣ୍ୟରେ ରୋଦନ। ରେ ମାନେ ସପ୍ତମୀ ବିଭକ୍ତି। ଆମେ ଜାଣିଛେ, ସପ୍ତମୀ ବିଭକ୍ତି ଯୋଗ ହେଲେ ତାହା ସପ୍ତମୀ ତତ୍ପୁରୁଷ। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ କେଉଁ ସମାସ ହୁଏ? ଫାର୍ଷ୍ଟ ଅପସନ୍ ଦେଇଛି ନିଷେଧାର୍ଥକ ବହୁବ୍ରୀହି, ସେକେଣ୍ଡ ଅପସନ୍ ଦେଇଛି ନଞ୍ଜ ତତ୍ପୁରୁଷ, ଥାର୍ଡ଼ ଅପସନ୍ ଦେଇଛି ଷଷ୍ଠୀ ତତ୍ପୁରୁଷ, ଫୋର୍ଥ ଅପସନ୍ ଦେଇଛି ଚତୁର୍ଥୀ ତତ୍ପୁରୁଷ। ଆମେ ଜାଣିଛେ, ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ଫାର୍ଷ୍ଟ ଅପସନ୍ ଦେଇଛି ଅ, ସେକେଣ୍ଡ ଅପସନ୍ ଦେଇଛି ନ, ଥାର୍ଡ଼ ଅପସନ୍ ଦେଇଛି ଅନ, ଫୋର୍ଥ ଅପସନ୍ ଦେଇଛି ନା। ଆମେ ଜାଣିଛେ, ନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ଥିଲେ କ'ଣ ହୁଏ? ନ ସ୍ଥାନରେ ଅନ ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ଫାର୍ଷ୍ଟ ଅପସନ୍ ଦେଇଛି ନ, ସେକେଣ୍ଡ ଅପସନ୍ ଦେଇଛି ଅ, ଥାର୍ଡ଼ ଅପସନ୍ ଦେଇଛି ଅନ, ଫୋର୍ଥ ଅପସନ୍ ଦେଇଛି ଆନ। ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ମଧ୍ୟ କ'ଣ ହେବ? ଅନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅଣ ହଳଦିଆ ବ୍ୟାସ ବାକ୍ୟଟିକୁ ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ଅଣ ହଳଦିଆ, ସେକେଣ୍ଡ ଅପସନ୍ ଦେଇଛି ନ ହଳଦିଆ, ଥାର୍ଡ଼ ଅପସନ୍ ଦେଇଛି ନାହିଁ ହଳଦିଆ, ଫୋର୍ଥ ଅପସନ୍ ଦେଇଛି ଅ ହଳଦିଆ। ଆମେ ଜାଣିଛେ, ନଞ୍ଜ ତତ୍ପୁରୁଷରେ ନ ଯୋଗ ହୋଇକି ଯାହା ହୁଏ, ତାହା ହେଉଛି ନଞ୍ଜ ତତ୍ପୁରୁଷ। ତ ଏହାର ଆନ୍ସର୍ କ'ଣ ହେବ? ନ ହଳଦିଆ। ଅପାଠୁଆ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଉପପଦ ତତ୍ପୁରୁଷ, ସେକେଣ୍ଡ ଅପସନ୍ ଦେଇଛି ନଞ୍ଜ ତତ୍ପୁରୁଷ, ଥାର୍ଡ଼ ଅପସନ୍ ଦେଇଛି ବହୁବ୍ରୀହି, ଫୋର୍ଥ ଅପସନ୍ ଦେଇଛି ଦ୍ୱନ୍ଦ୍ୱ ସମାସ। ଆମେ ଜାଣିଛେ, ଅପାଠୁଆ ଏହା ଏକ ନଞ୍ଜ ତତ୍ପୁରୁଷ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଯେଉଁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ଉପସର୍ଗ, ସେକେଣ୍ଡ ଅପସନ୍ ଦେଇଛି ଉପପଦ ତତ୍ପୁରୁଷ, ଥାର୍ଡ଼ ଅପସନ୍ ଦେଇଛି ସମସ୍ତ ପଦ, ଫୋର୍ଥ ଅପସନ୍ ଦେଇଛି ବ୍ୟୁତ୍ପନ୍ନ ପଦ। ଆମେ ଜାଣିଛେ, କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଯେଉଁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାକୁ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ କି ସମାସ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ତତ୍ପୁରୁଷ, ସେକେଣ୍ଡ ଅପସନ୍ ଦେଇଛି ଉପପଦ ତତ୍ପୁରୁଷ ସମାସ, ଥାର୍ଡ଼ ଅପସନ୍ ଦେଇଛି ଷଷ୍ଠୀ ତତ୍ପୁରୁଷ, ଫୋର୍ଥ ଅପସନ୍ ଦେଇଛି ସପ୍ତମୀ ତତ୍ପୁରୁଷ। ଆମେ ଜାଣିଛେ, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କୂଳ ବୁଡ଼ା ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଫାର୍ଷ୍ଟ ଅପସନ୍ ଦେଇଛି କୂଳର ବୁଡ଼ା, ସେକେଣ୍ଡ ଅପସନ୍ ଦେଇଛି କୂଳ ବୁଡ଼ିଛି ଯାହାର, ଥାର୍ଡ଼ ଅପସନ୍ କୂଳ ବୁଡ଼ାଏ ଯେ, ଫୋର୍ଥ ଅପସନ୍ କୂଳରେ ବୁଡ଼ା। ଆମେ ଜାଣିଛେ, କୂଳ ବୁଡ଼ାର ବ୍ୟାସ ବାକ୍ୟଟି ହେଉଛି କୂଳ ବୁଡ଼ାଏ ଯେ। ଥାର୍ଡ଼ ଅପସନ୍ଟି ହେବ ଏହାର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜଳଦ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଷଷ୍ଠୀ ତତ୍ପୁରୁଷ, ସେକେଣ୍ଡ ଅପସନ୍ ଦେଇଛି ସପ୍ତମୀ ତତ୍ପୁରୁଷ, ଥାର୍ଡ଼ ଅପସନ୍ ଦେଇଛି କର୍ମଧାରୟ ସମାସ, ଫୋର୍ଥ ଅପସନ୍ ଦେଇଛି ଉପପଦ ତତ୍ପୁରୁଷ ସମାସ। ତ ଜଳଦ, ଏହାର କ'ଣ ହେବ ସମାସର ନାମ? ଏହା ସମାସର ନାମ ହେବ ଉପପଦ ତତ୍ପୁରୁଷ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ କି ସମାସ କୁହନ୍ତି? ଫାର୍ଷ୍ଟ ଅପସନ୍ ଦେଇଛି ବହୁବ୍ରୀହି ସମାସ, ସେକେଣ୍ଡ ଅପସନ୍ ଦେଇଛି ଦ୍ୱିଗୁ ସମାସ, ଥାର୍ଡ଼ ଅପସନ୍ ଦେଇଛି କର୍ମଧାରୟ ସମାସ, ଫୋର୍ଥ ଅପସନ୍ ଦେଇଛି ଅଲୁକ୍ ସମାସ। ଆମେ ଜାଣିଛେ, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ଅଲୁକ୍ ସମାସ ବୋଲି କୁହାଯାଇଥାଏ। ଅଲୁକ୍ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବନେ ଜୋର। ଏଇଟା ବନେ ଜୋର ହେବନି, ବନେ ଚୋର ହେବ। ବିଗ୍ରହ ବାକ୍ୟଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ବନେ ଚୋରେ ଯେ, ସେକେଣ୍ଡ ଅପସନ୍ ଦେଇଛି ବନକୁ ଚୋରେ ଯେ, ଥାର୍ଡ଼ ଅପସନ୍ ଦେଇଛି ବନର ଚୋର, ଫୋର୍ଥ ଅପସନ୍ ଦେଇଛି ବନରେ ଚୋର। ବନେ ଚୋର, ବିଗ୍ରହ ବାକ୍ୟଟି କ'ଣ ହେବ? ବନେ ଚୋରେ ଯେ। ଫାର୍ଷ୍ଟ ଅପସନ୍ ହେବ ଏହାର ଆନ୍ସର୍, ବନେ ଚୋରେ ଯେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅନ୍ତେ ବାସ କରେ ଯେ, ସମସ୍ତ ପଦଟି ବାଛି ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଅନ୍ତବାସୀ, ସେକେଣ୍ଡ ଅପସନ୍ ଦେଇଛି ଅନ୍ତେବାସୀ, ଥାର୍ଡ଼ ଅପସନ୍ ଦେଇଛି ଅନ୍ତବାସୀ, ଫୋର୍ଥ ଅପସନ୍ ଦେଇଛି ଅନ୍ତବାସୀ। ଆମେ ଜାଣିଛେ ଅନ୍ତେ ବାସ କରେ ଯେ, ଏହାର ସମସ୍ତ ପଦଟି ହେବ ଅନ୍ତେବାସୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯୁଧିଷ୍ଠିର, ସମାସ ନାମଟି ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ସପ୍ତମୀ ତତ୍ପୁରୁଷ ସମାସ, ସେକେଣ୍ଡ ଅପସନ୍ଟି ଦେଇଛି ଦ୍ୱିତୀୟା ତତ୍ପୁରୁଷ ସମାସ, ଥାର୍ଡ଼ ଅପସନ୍ଟି ଦେଇଛି କର୍ମଧାରୟ ସମାସ, ଫୋର୍ଥ ଅପସନ୍ଟି ଦେଇଛି ଅଲୁକ୍ ସମାସ। ଆମେ ଜାଣିଛେ ସମାସ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଲୋପକୁ ଆମେ ଜାଣିଛେ ଅଲୁକ୍ ସମାସ ବୋଲି କୁହାଯାଏ। ଏଠାରେ ଯୁଧିଷ୍ଠିର ମାନେ କ'ଣ? ଯୁଦ୍ଧରେ ସ୍ଥିର ଯେ, ତାର ବ୍ୟାସ ବାକ୍ୟଟି ହେବ। ଯୁଧିଷ୍ଠିରର ବ୍ୟାସ ବାକ୍ୟଟି କ'ଣ ହେବ? ଯୁଦ୍ଧରେ ସ୍ଥିର ଯେ। ତ ସେଥିରେ କ'ଣ ବିଭକ୍ତି ଚିହ୍ନ ଲୋପ ପାଇଥାଏ। ତ ଏହା କ'ଣ ହେବ? ଯୁଧିଷ୍ଠିର ହେବ ଅଲୁକ୍ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାକୁ କି ସମାସ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ବହୁବ୍ରୀହି, ସେକେଣ୍ଡ ଅପସନ୍ ଦେଇଛି ତତ୍ପୁରୁଷ, ଥାର୍ଡ଼ ଅପସନ୍ ଦେଇଛି ଦ୍ୱିଗୁ, ଫୋର୍ଥ ଅପସନ୍ ଦେଇଛି କର୍ମଧାରୟ। ଆମେ ଜାଣିଛେ ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ, ତାକୁ କି ସମାସ କୁହାଯାଏ? କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ରହେ? ଫାର୍ଷ୍ଟ ଅପସନ୍ ଦେଇଛି ପୂର୍ବ ପଦର, ସେକେଣ୍ଡ ଅପସନ୍ ଦେଇଛି ପର ପଦର, ଥାର୍ଡ଼ ଅପସନ୍ ଦେଇଛି ଉଭୟ ପଦର, ଫୋର୍ଥ ଅପସନ୍ ଦେଇଛି ଅନ୍ୟ ପଦର। ତ ଏହାର ଆନ୍ସର୍ କ'ଣ ହେବ? କର୍ମଧାରୟ ସମାସର ସମସ୍ତ ପଦରେ ପର ପଦର ଅର୍ଥର ପ୍ରାଧାନ୍ୟ ରହେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନରଶ୍ରେଷ୍ଠ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି କର୍ମଧାରୟ, ସେକେଣ୍ଡ ଅପସନ୍ ଦେଇଛି ସପ୍ତମୀ ତତ୍ପୁରୁଷ ସମାସ, ଥାର୍ଡ଼ ଅପସନ୍ ଦେଇଛି ଦ୍ୱିଗୁ ସମାସ, ଫୋର୍ଥ ଅପସନ୍ ଦେଇଛି ଦ୍ୱନ୍ଦ୍ୱ ସମାସ। ନରଶ୍ରେଷ୍ଠ, ଏହାର ଆନ୍ସର୍ କ'ଣ ହେବ? କର୍ମଧାରୟ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହା ବିଷୟରେ ଉପମା ଦିଆଯାଏ ତାକୁ କ'ଣ କହନ୍ତି? ଫାର୍ଷ୍ଟ ଅପସନ୍ ଦେଇଛି ଉପମାନ, ସେକେଣ୍ଡ ଅପସନ୍ ଦେଇଛି ଉପମେୟ, ଥାର୍ଡ଼ ଅପସନ୍ ଦେଇଛି ଉପମା, ଫୋର୍ଥ ଅପସନ୍ ଦେଇଛି ରୂପକ। ଆମେ ଜାଣିଛେ ଯାହା ବିଷୟରେ ଉପମା ଦିଆଯାଏ ତାକୁ ଉପମେୟ ବୋଲି କୁହନ୍ତି ଏବଂ ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଉପମାନ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଉପମେୟ ସହିତ ଯାହାର ତୁଳନା କରାଯାଏ ତାକୁ କ'ଣ କହନ୍ତି? ଫାର୍ଷ୍ଟ ଅପସନ୍ ଦେଇଛି ଉପମେୟ, ସେକେଣ୍ଡ ଅପସନ୍ ଦେଇଛି ଉପମାନ, ଥାର୍ଡ଼ ଅପସନ୍ ଦେଇଛି ସାଧାରଣ ଧର୍ମ, ଫୋର୍ଥ ଅପସନ୍ ଦେଇଛି ଉପମାନବାଚକ ପଦ। ତ ଏହାର ଆନ୍ସର୍ କ'ଣ ହେବ? ଉପମେୟ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି? ଫାର୍ଷ୍ଟ ଅପସନ୍ ଦେଇଛି ଉପମାନ, ସେକେଣ୍ଡ ଅପସନ୍ ଦେଇଛି ଉପମେୟ, ଥାର୍ଡ଼ ଅପସନ୍ ଦେଇଛି ସାଧାରଣ ଧର୍ମ, ଫୋର୍ଥ ଅପସନ୍ ଦେଇଛି ଉପମାବାଚକ ପଦ। ତ ଏହାର ଆନ୍ସର୍ କ'ଣ ହେବ? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି? ସାଧାରଣ ଧର୍ମ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାନ ହେଲେ ତାକୁ କି ସମାସ ବୋଲି କୁହାଯାଏ? ଉପମାନ କର୍ମଧାରୟ ନା ଉପମେୟ କର୍ମଧାରୟ ନା ରୂପକ କର୍ମଧାରୟ ନା ମଧ୍ୟପଦଲୋପୀ କର୍ମଧାରୟ? ଆମେ ଜାଣିଛେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାନ ହେଲେ ତାକୁ କି ସମାସ କୁହାଯାଏ? ଉପମାନ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଶୋକ ସାଗର। ବ୍ୟାସ ବାକ୍ୟଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ଶୋକ ଅଟେ ସାଗର, ସେକେଣ୍ଡ ଅପସନ୍ ଦେଇଛି ଶୋକ ରୂପକ ସାଗର, ଥାର୍ଡ଼ ଅପସନ୍ ଦେଇଛି ଶୋକର ସାଗର, ଫୋର୍ଥ ଅପସନ୍ ଦେଇଛି ଶୋକରେ ସାଗର। ଆମେ ଜାଣିଛେ ଶୋକ ସାଗରର ବ୍ୟାସ ବାକ୍ୟଟି କ'ଣ ହେବ? ଶୋକ ରୂପକ ସାଗର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପୁତ୍ରମଣି ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି କର୍ମଧାରୟ, ସେକେଣ୍ଡ ଅପସନ୍ ଦେଇଛି ରୂପକ କର୍ମଧାରୟ, ଥାର୍ଡ଼ ଅପସନ୍ ଦେଇଛି ଦ୍ୱିଗୁ, ଫୋର୍ଥ ଅପସନ୍ ଦେଇଛି ଦ୍ୱନ୍ଦ୍ୱ। ଆମେ ଜାଣିଛେ ପୁତ୍ରମଣି ସମାସର ନାମ କ'ଣ ହେବ? ରୂପକ କର୍ମଧାରୟ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ କି ସମାସ କହନ୍ତି? ଫାର୍ଷ୍ଟ ଅପସନ୍ ଦେଇଛି ରୂପକ କର୍ମଧାରୟ, ସେକେଣ୍ଡ ଅପସନ୍ ଦେଇଛି ଉପମାନ କର୍ମଧାରୟ, ଥାର୍ଡ଼ ଅପସନ୍ ଦେଇଛି ବିଶେଷ୍ୟ ବିଶେଷଣରେ କର୍ମଧାରୟ, ଫୋର୍ଥ ଅପସନ୍ ଦେଇଛି ମଧ୍ୟପଦଲୋପୀ କର୍ମଧାରୟ। ଆମେ ଜାଣିଛେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ବୋଲି କହନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ଘନଶ୍ୟାମ ବ୍ୟାସ ବାକ୍ୟଟି ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଘନ ପରି ଶ୍ୟାମ, ସେକେଣ୍ଡ ଅପସନ୍ ଦେଇଛି ଶ୍ୟାମ ପରି ଘନ, ଥାର୍ଡ଼ ଅପସନ୍ ଦେଇଛି ଘନ ଶ୍ୟାମ ପରି, ଫୋର୍ଥ ଅପସନ୍ ଦେଇଛି ଶ୍ୟାମ ଘନ କରି। ସେଇଟା କରି ହେବନି, ସେଇଟା ହେବ ପରି। ତ ଏହାର ଆନ୍ସର୍ କ'ଣ ହେବ? ଘନ ଶ୍ୟାମ, ଘନ ପରି ଶ୍ୟାମ। ତ ଏହାର ଆନ୍ସର୍ ହେବ ଫାର୍ଷ୍ଟ ଅପସନ୍, ଘନ ପରି ଶ୍ୟାମ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତୁଷାର ଧବଳ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଉପମାନ କର୍ମଧାରୟ, ସେକେଣ୍ଡ ଅପସନ୍ ଦେଇଛି ରୂପକ କର୍ମଧାରୟ, ଥାର୍ଡ଼ ଅପସନ୍ ଦେଇଛି କର୍ମଧାରୟ, ଫୋର୍ଥ ଅପସନ୍ ଦେଇଛି ଅବ୍ୟୟୀଭାବ। ତୁଷାର ଧବଳ, ତୁଷାର ପରି ଧବଳ, ଏଥିରେ କ'ଣ ତୁଳନା କରାଯାଇଛି? ତୁଳନା, ଆମେ ଯାହାକୁ ଯାହା ସହିତ ତୁଳନା କରାଯାଏ, ସେଥିରେ କ'ଣ ହୁଏ? ଉପମାନ କର୍ମଧାରୟ ସମାସ ହୋଇଥାଏ। ତ ଏହାର ଆନ୍ସର୍ କ'ଣ ହେବ? ଉପମାନ କର୍ମଧାରୟ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାକୁ କି ସମାସ କହନ୍ତି? ଫାର୍ଷ୍ଟ ଅପସନ୍ ଦେଇଛି ଉପମିତ କର୍ମଧାରୟ, ସେକେଣ୍ଡ ଅପସନ୍ ଦେଇଛି ଉପମାନ କର୍ମଧାରୟ, ଥାର୍ଡ଼ ଅପସନ୍ ଦେଇଛି ରୂପକ କର୍ମଧାରୟ, ଫୋର୍ଥ ଅପସନ୍ ଦେଇଛି ମଧ୍ୟପଦଲୋପୀ କର୍ମଧାରୟ। ତ ଏହାର ଆନ୍ସର୍ କ'ଣ ହେବ? ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାକୁ ଉପମିତ କର୍ମଧାରୟ ସମାସ ବୋଲି କହିଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନରସିଂହ ବ୍ୟାସ ବାକ୍ୟଟି ବାଛ। ଫାର୍ଷ୍ଟ ଅପସନ୍ ଦେଇଛି ନର ସିଂହ ପରି, ସେକେଣ୍ଡ ଅପସନ୍ ଦେଇଛି ସିଂହ ପରି ନର, ଥାର୍ଡ଼ ଅପସନ୍ ଦେଇଛି ନର ପରି ସିଂହ, ଫୋର୍ଥ ଅପସନ୍ ଦେଇଛି ନର ଅଟେ ସିଂହ। ତ ନରସିଂହର ବ୍ୟାସ ବାକ୍ୟଟି କ'ଣ ହେବ? ନରସିଂହ ପରି। ଫାର୍ଷ୍ଟ ଅପସନ୍ ହେବ ଏହାର ଆନ୍ସର୍, ନରସିଂହ ପରି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅଧର ବିମ୍ବ ସମାସର ନାମ ଲେଖ। ଫାର୍ଷ୍ଟ ଅପସନ୍ ଦେଇଛି ଷଷ୍ଠୀ ତତ୍ପୁରୁଷ ସମାସ, ସେକେଣ୍ଡ ଅପସନ୍ ଦେଇଛି, ଏଥିରେ ଉପମାନ ହେବନି, ଏଇଟା ଉପମାନ କର୍ମଧାରୟ ସମାସ, ଥାର୍ଡ଼ ଅପସନ୍ ଦେଇଛି ଉପମିତ କର୍ମଧାରୟ, ଫୋର୍ଥ ଅପସନ୍ ଦେଇଛି ସପ୍ତମୀ ତତ୍ପୁରୁଷ ସମାସ। ଅଧର ବିମ୍ବ, ଏହାର ଆନ୍ସର୍ କ'ଣ ହେବ? ସମାସର ନାମ ଉପମିତ କର୍ମଧାରୟ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାକୁ କି ସମାସ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ଉପମିତ କର୍ମଧାରୟ, ସେକେଣ୍ଡ ଅପସନ୍ ଦେଇଛି ଅବ୍ୟୟୀଭାବମ୍, ଥାର୍ଡ଼ ଅପସନ୍ ଦେଇଛି ବହୁବ୍ରୀହି ସମାସ, ଫୋର୍ଥ ଅପସନ୍ ଦେଇଛି ମଧ୍ୟପଦଲୋପୀ କର୍ମଧାରୟ। ତ ଏହାର ଆନ୍ସର୍ କ'ଣ ହେବ? ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାକୁ କି ସମାସ? ମଧ୍ୟବର୍ତ୍ତୀ ପଦର ଯଦି ଲୋପ ହେଲା, ତାକୁ ଆମେ କହିବା ମଧ୍ୟପଦଲୋପୀ କର୍ମଧାରୟ ବୋଲି କୁହାଯାଇଥାଏ। ଏହିପରି ଭାବରେ ଓଡ଼ିଆ ଗ୍ରାମାର ସମାସର MCQ part 1 cover ହେଲା। ଏହାପରେ MCQ part 2 ଆସିବ। ତ ସେହିପରି ଭାବରେ ଓଡ଼ିଆ ଗ୍ରାମାର MCQ part ଦେଖିବା ପାଇଁ ଆପଣମାନେ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.